ହଁ ଏଇଟା ପ୍ରଥମ ଆଉ କ'ଣ କେମିତି ଲାଗିଲା, ଫିଲିଂ ଲାଗିଲା ଯେ ମୋତେ ପ୍ରଥମ ଭୋଟ ବହୁତ ଭଲ ଦେଖି? ଲାଗିଲା। ମୁଁ ଗୋଟେ ନିଜର ଯୋଗଦାନ କଲି, ଗୋଟେ ଭୋଟ ଦେଲି ଗୋଟେ ଡେଭଲପ୍ କରିବା ପାଇଁ ଝାରସୁଗୁଡ଼ାକୁ, ସେଇପାଇଁ ମୋତେ ବହୁତ ଖୁସି ଲାଗିଲା। କେମିତି ଥିଲା ଏଠିକାର ପରିବେଶ? ଭଲ ଥିଲା, ସବୁ ସୁବିଧା ଅସୁବିଧା ଭଲ ଥିଲା। ପାଣି ଆଣି ବି ଛିଟା ଯାଉଥିଲା, ଥଣ୍ଡା ଅଣ୍ଡା ରଖିବା କଥା, ପାଣି ଆଣିର ଫେସିଲିଟି ବଗେରା ବି ସବୁ ଭଲ ଅଛି, ଏବେ ଆଉ ବୁଟ୍ ବଗେରା ବି ବହୁତ ଭଲ, ମାନେ ବହୁତ ଭଲ ଫେସିଲିଟି ଅଛି ସବୁ। ମୋତେ ଆଜି ବହୁତ ଖୁସି ଲାଗୁଛି, ମୁଁ ଗୋଟେ ଯୋଗଦାନ କଲି କି ଗୋଟେ ଝାରସୁଗୁଡ଼ା ଆମର ଡେଭଲପ୍ ହେବ ବୋଲି ମୁଁ ଗୋଟେ ଯୋଗଦାନ କଲି, ମୋତେ ବହୁତ ଖୁସି ଲାଗୁଛି। ମୋ ନାଁ ଲିଜା କିଶାନ, ମେହେରାମାଲ କିଶାନ ଯେଉଁଥାଏ 11 ନମ୍ବର ୱାର୍ଡ଼ରୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୋର ପହିଲା ଭୋଟେ, ଦେଖିକରି ବହୁତ ଖୁସି ଲାଗିଲା ଫାର୍ଷ୍ଟ ଟାଇମ୍। ଆଉ କେନ୍ତା ପ୍ରତିନିଧି ଖୋଜୁଛନ୍ ଝାରସୁଗୁଡ଼ା ଜିଲ୍ଲା ଇଏ ଲାଗି, ଯେ କନଷ୍ଟିଚୁଏନ୍ସି ଲାଗି ଭଲ ସବୁ ସୁବିଧା ଥିବାର କଥା, ଭଲ ଲାଗିଲା ଭୋଟ ଦେଇକରି। ସେଇଟା ଭୋଟ ଦେଇକରି ସେମାନେ ଦେଖିବେ କିଏ ଜିତିବ ଆଉ କିଏ ହେବ ଜିତିବ।